Oba doba, onta tole kuda kudoba, dada jiba, kiti kosi doba. Oba doba, onta tole kuda kudoba, gade jiba, tike renti doba. राजा कहले काग मु प्रेम करेनी खैर गुंडी घोड़ा मालपुई तू बुलु चुकाई भल मनिष धनिया भाई मालपी तू बुलु चुकाई भल मनिष धनिया भाई ये टेंशन रु है जीवुरी दुदुबी थोड़ा बेले दुदुबी मारिक आगे पड़े आए आउ कहीं दूर सहू नहीं ये शीतर गोड़े पार नहीं ये जंगल तल आने पड़े नहीं बोधे कहीं देखा जाऊ नहीं घोड़ा रे ये घोड़ा नहीं मो कहीं देखा जाऊ नहीं है देख मनीष छुआ दीटा ठिया बाबू रे बारे धन बापा रे आज्ञा नमस्कार आज्ञा हाँ आज्ञा मोर गोटे घोड़ाटे डिया मारिक पलि आइला आपण देखिछन्ती मु छाड़ी नहीं आउ से डिया मारिक पलि आइला कोन आस्थिला मु जानि नहीं से तो डिया मारिक आगे आगे पलि आइला मु जानिबि केंदे धोला घोड़ाटे तो आज्ञा आज्ञा हां आज्ञा आपण देखिछन्ती हां त देखिछन्ती आ गर्भपत्र लेखा अछि हां हां एई गुटा मो घोड़ा कोन लेखा अछि सेटा तो घोड़ा ये ससुर पो हो रे ये गुटा ताऊ ये गुटा मोर एटा ना सेटा तो घोड़ा ये गुटा ये परा युना वइसन्ती करे नबु तो छ हां आमे दबुनु अरे दब नहीं कौन पे पुष्पदान खाकी नष्ट करछि आ घोड़ाटा कौन भात बुझा खाइतांता काई तमर खाइलानी हमर काई खाइला मु कहूची हमर खा से डिया मार के तमर खाइला केबे जीवन हे जीवन नहीं जीव जीवन मु त डाकले जेन पळेबो हेट दब नहीं ना ए दब नहीं ना नबु घोड़ा हां हैं हां युद्ध कले नबु कोन छुआ टिके मो साथी युद्ध करे को तमे पारिबो युद्ध रे अरे युद्ध रे पारिबो मो साथी रे कति निनु मत के तू बाड़े की गोलियां खसई देबी तो ना कोन हां दुर्मुख हां मूर्ख तू नहीं भाई अरे दुर्मुख माने दीटा मुख तो पिति जानते बण जंगल रहिले ये कौन जानिबे युद्ध करिबू को युद्ध करबी बाड़िया खाइ के डर की घर को जीवन तू जीवनी कोन तू जीवनी को तते युद्ध आइजी तते आसी हां आइजी केते प्रकार आसी तते 72 प्रकार युद्ध आइ 72 अस्त्र का यही गोटे अस्त्र रे 72 प्रकार युद्ध हबो ए अस्त्र ना कोन तू जान पारबु नहीं तू तो मो ना जानि परनु अस्त्र ना को जानिबु जानली तो ना हैं दो जना जानली जानलुटी हां ये अस्त्र भी अलग प्रकार अस्त्र तो जानलु युद्ध करिबू एटा बाहुबली अस्त्र युद्ध करिबू हैं युद्ध करिबू हां उठा देबे तो अस्त्र हैं उठा हां ठीक अछि छुकेगा नहीं साला
ছি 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 থু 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 ଶଶୁର ପୁଅ କ'ଣ ଖାଉଛ କିରେ କି ଗନ୍ଧ କରୁଛ ବୋପା କିଏ ଗଲା କିଏ ଗଲା ଏଇ କିଏ ଗଲା? ମୁଁ କ'ଣ କଲୁ ତୁ ଏ କ'ଣ କଲୁ ମୁଁ କିଛି କରିନି ମ ଆଉ କ'ଣ କଲୁ ଏ କହୁଥିଲି ସତ କଥା କହ କ'ଣ କଲୁ ନାଇଁ କହୁଥିଲି ଆଉ ଯୁଦ୍ଧ କରିବୁ? ଏ ଆଉ ଯୁଦ୍ଧ କରିବୁ? ଯୁଦ୍ଧ କରିଥାନ୍ତି ଯେ ତମେ 2 ଜଣ ଯାକ ହେଇଯାଉଛ ମୁଁ ଏକୁଟିଆ ତ ପାରୁନାହିଁ ଡାକିଲୁ କେମିତି 2 ଜଣକୁ ଏ ଡାକିଲୁ କେମିତି ମୁଁ ଭାବିଲି ତମେ ଛୋଟିଆ ଛୋଟିଆ ହାରିଛ ବୋଲି ମୁଁ ତମ 2 ଜଣକୁ ମୁଁ ଏକୁଟିଆ ପାରୁନାହିଁ ତମେ ଜଣେ ଜଣେ ଆସ କିଏ ଆସିବ? ଏ କିଏ ଆସିବ? ତୁ ଆସ ଆଗ ଏଇ ଆସୁ ତୁ ଏଇଠି ଠିଆ ହ ଏଇଠି ଠିଆ ହ। ସତ ଆରେ ଏଇଠି ଠିଆ ହ ମୁଁ କହୁଛି କାଲି ବାଡ଼ିବାକୁ ନେଇଛି ଏଇଠି ଠିଆ ହଉ ନଗର ପଇସା ଆମ ଯୁଦ୍ଧ ହବ ଆମ ଉଦ୍ୟାନରୁ କ'ଣ ଖାଉଛୁ? ଖାଲି କ'ଣ ପାଇଁ ଆରେ ମୁଁ କହିଲି ଭଲ ସୁନ୍ଦରିଆ ପଳୁଟେ ହେଇଛି ଖାଇଦେଲି ଖାଇଲା କାଲ ତ ଜଣ ତାର ମୋର ଯୁଦ୍ଧ ତା ଫଳ ଖାଇଲୁ କାଲ ତ ତୁ ଠିଆ ହଉନି ତୁ କାଲ ତ ନୁଗିଟା ଖସିଗଲା ଧରି ପକା ନୁଗିଟା ଖସିଗଲା ହେଲା ହେଲା ତୋର ମୋର ଯୁଦ୍ଧ କରିବା ହଁ ମୁଁ ତ ଟିକେ ବଳ ପାଇଲାନି ତ ଏ ଯୋଉ ଫଳ ଗୋଟେ ଖାଇଦେଲି ଆଉ ହଁ ଯା ତୋର ମୋର ଯୁଦ୍ଧ କରିବା ତୁ ଏପଟକୁ ଯାଉନୁ ମୁଁ ଏପଟକୁ ଯାଉ ତୁ ନେଇ ପୁଟ ମୁଁ ଆଉ ଖେଳିବିନି ନାଇଁ ମୁଁ ଆଉ ଖେଳିବିନି ଖେଳ ହଉଥିଲା ତମ ସତରେ ସତରେ କାନ୍ଦୁଛୁ କ'ଣ? ସତରେ ସତରେ ବାଡୁଛ ମୁଁ ଆଉ ଖେଳିବିନି କେତେ ବଡ଼ ବଡ଼ କଥା କହୁଥିଲୁ ଏ କେତେ ବଡ଼ ବଡ଼ କଥା କହୁଥିଲୁ ମୁଁ କହୁଥିଲି ଯେ ତମେ କ'ଣ ସତରେ ବାଡେଇବ ବୋଲି ମୁଁ ଜାଣିଥିଲି ମୁଁ ଆଉ ଖେଳିବିନି ମୋ ଘୋଡ଼ା ମତେ ଦେଇଦିଅ କହିଲା କିଏ ଖାଇଲା କି ସେ କିଲୋ ମତେ ଦେଲେ ସେ ଖାଇସାରିଲେ କିଏ ତତେ ପଠେଇଛି ମୂର୍ଖ ଏ କିଏ ତତେ ପଠେଇଛି ଆମ ଆଜ୍ଞା କିଏ ତମ ଆଜ୍ଞା ତୁ ଜାଣିନୁ ଯା ଡାକିବୁ ତମ ଆଜ୍ଞାଙ୍କୁ ଏ ଯା ତୋ ଘୋଡ଼ାଟା ଦେଇଦେ ମୁଁ ଟିକେ ପଳେଇବି ଯା ଡାକିବୁ। ଏ ଡାକି ଦେଇ ଚାକିରି ତ ହଁ ଏଇଟା ଆଜ୍ଞା ଆଜ୍ଞା ଏଇଟା ଆଜ୍ଞା ଆଜ୍ଞା ଆସୁନାହାନ୍ତି ଆଜ୍ଞା ନମସ୍କାର କେତେ ଚିତ୍କାର କରୁଛୁ? ଆଜ୍ଞା ନମସ୍କାର ଯୁଦ୍ଧ ସମୟରେ କ'ଣ କରୁଥିଲୁ ମୁଁ ଦେଖୁଥିଲି ଆଜ୍ଞା ସତ କହ ଯୁଦ୍ଧ ସମୟରେ କ'ଣ କରୁଥିଲୁ ଏଇଠି ବସିକି ଦେଖୁଥିଲି ସତ କହ ଦେଖୁଥିଲି ଯୁଦ୍ଧ ସମୟରେ କ'ଣ କରୁଥିଲୁ ଦେଖୁଥିଲି ଏଇଟା କ'ଣ ପିନ୍ଧୁଛୁ ଏ ଆରେ ଆରେ ଶୀତ ହଉଛି ଆଜ୍ଞା ଶୀତ ହଉଛି ଖୋଲ ଶୀତ ହଉଛି ଆଜ୍ଞା ଶୀତ ହଉଛି ଚନ୍ ଏଇଟା କ'ଣ? ଏଇଟା ବି କଲେ ଏଇଟା ଖୋଲ ନାଇଁ ଆଜ୍ଞା ଶୀତ ଆଜ୍ଞା ସାର୍ଟଟା ଆଜ୍ଞା ଖୋଲିଦେବେ ନାଇଁ ଆଜ୍ଞା ଏଇଟା କ'ଣ? ଖୋଲ ଏଇଟା ଗେଞ୍ଜିଟା ଏଇଟା କ'ଣ ଲୁଙ୍ଗି ଏଇଟା ବି କ'ଣ ପାଇଁ ପିନ୍ଧିଛୁ? ଏଇଟା ଖୋଲ ଏଇଟା କ'ଣ ଏ ପ୍ୟାଣ୍ଟଟା ଆଜ୍ଞା ଏଇଟା କ'ଣ ପିନ୍ଧିଛୁ? ଖୋଲ ଲାଇ ଲାଇ ଖୋଲ ଏଇଟା କ'ଣ ପିନ୍ଧିଛୁ? ଖୋଲ ଏଇଟା ବି ଲାଇ ଖୋଲ
ନାଇଁ ନାଇଁ ଆରେ ସବୁ ଖୋଲି ଯାଏ ଆଉ କଣ ଅଛି ସେ ଖୋଲି ସବୁ ଏତେ କଣ ପିନ୍ଧେନି ଶୀତ ହଉଛି ଶୀତ ହଉଛି ଆମକୁ ତ ଶୀତ ହଉନି ଆମକୁ ତ ଶୀତ ହଉନି ତମେ ଡରକୁ ନାଇଁ ମାନେ ଆମକୁ ଡର ପୁରା ଏଇଟା କାନ୍ଥରେ ପକେଇଦେ ଶୁଣବୁ ଘୋଡ଼ାଟା ମତେ ଦେଇଦିଅ ଏଇଟା କଣ କିଛି ଦେଖା ରାଜା କହିନି ଦେଖା ରାଜା କହିନି ଏଇଟା ମୋ ମାଳୁଟାରେ କି ମାଳ ଏଇଟା ମାଳୁଟା କି ମାଳ ଏଇଟା ନା ଏଇଟା ଆମ ଆଜ୍ଞା ଦେଇଛନ୍ତି ଏଇଟା କଣ ସବୁ ପକେଇଛୁ ଆମ ଆଜ୍ଞା ଦେଇଛନ୍ତି ଆରେ ନାଇଁ ଏଇଟା ମୋର ଆମର ଏଇଟା ହଉ ତମେ ସବୁ ଦିଅ ପଛେ ମତେ ଘୋଡ଼ା ଦେଇଦିଅ ଘୋଡ଼ା ନେବୁ ଘୋଡ଼ା ନେବୁ ଆମ ଗୋଡ଼ ତଳେ ପଡ଼ି କ୍ଷମା ମାଗ କ୍ଷମା ମାଗିଲେ ଘୋଡ଼ା ନେବୁ ଦେଇଦବ ହଁ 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 ହଉ ଭଲରେ ପଡିକି ଏମିତି ଏମିତି ନୁହଁ ମୋର ଘୋଡ଼ା ଦରକାର ନାହିଁ ବୁଝିବେ ଘୋଡ଼ା ନେବୁ ସେଟା ଆମ ପୁଷ୍ପଦାନ ଖାଇବ ମୁଁ ଘୋଡ଼ା ନେବି ରେ ଏଇ ଘୋଡ଼ା ନେବୁ ସତ କହ ଘୋଡ଼ା ନେବୁ କି ନା ନେବି ତାହେଲେ ଗୋଟେ ଗୀତ ଲେଗା ଗୀତଟେ ଗାଇବି ଗୀତଟେ ଗାଇବି ଘୋଡ଼ା ଦେଇଦବ ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ ସାଙ୍ଗ ସାଥି ମେଳେ ଚହରା ଦେଇଲୁ ହସି ଦେଉଥିଲୁ ଏବେ ଗରି ଏତେ ଜରି ପୂଜା ଇଗ୍ନୋର ମାଇଲା ଯେତେ କଲ୍ କଲେ ମେସେଜ କଲେ ରିପ୍ଲେ ନାଇଁ ଦେଲା କାଣା ହେଇଗଲା ସଜନୀକେ କାଣା ହେଇଗଲା ସଜନୀକେ କାଣା ହେଇଗଲା ଭଲ ଲାଗିଲା ଭଲ ଲାଗିଲାନି ଆଉ ଟିକେ ନାଇଁ ମୁଁ ଆଉ ଜାଣିନି ଆଉ ଟିକେ ନାଇଁ ମୁଁ ଆଉ ଜାଣିନି ଆରେ ମୁଁ ଆଉ ଜାଣିନି ଆଉ ଜାଣିନି ଗୁଣ୍ଡି ଟିକେ ଖାଇଦେଇଛି କି ଗୁଣ୍ଡି ଖାଉଛୁ ରାଉଳ ଗୁଣ୍ଡି ନାଇଁ ତମେ ତ କହିଲ ଗୋଟେ ଗୀତ ଗାଇଲେ ଦେଇଦବ ଆଉ ଗୋଟେ ଗାଇଲେ ଚାଲ ଛାଡ଼ିଦେବ ତ ଆଉ ମନା କରିବନି ହଉ ମୁଁ ଗାଈ ତାର ଦେଇଦେବେ ଅବା ଡବା ଅଣ୍ଟା ତଳେ କୁଡ଼ାକୁ ଡବା ଝାଡ଼ା ଯିବା ଟିକେ ଟିକେ ଘଷି ଦବା ଅବା ଡବା ଅଣ୍ଟା ତଳେ କୁଡ଼ାକୁ ଡବା ଗାଧେଇ ଯିବା ଟିକେ ଟିକେ ରେଣ୍ଟି ଦବା রাজা কইনি কাকু মু প্রেম করিনি হইর গুন্ডি ঘোড়ার କଣ ଗାଉଛୁ এই গীতটা ଆମ ଭଲ ଲାଗୁନି ତମକୁ ଭଲ ନ ଲାଗିଲେ ମୁଁ ତାହେଲେ ଆଉ ଜାଣିଲି ଯାହାର ତାହେଲେ
ଆମେ ଘୋଡ଼ା ଦେବୁନି ଯା ଯା କହିଲ ଗୀତ ଗୋଟେ ଗାଇ ଯା ତ ବାଟ ଆମ ଆଜ୍ଞାକୁ ଡାକିଲେ ଦେଇଦବ ଟି ହଁ ଏ ଆମ ଆଜ୍ଞାକୁ ଡାକିବି ତ ଡରିକି ପୁଅ ଯିବ ନାହିଁ କୁଆଡେ ଏ ଡାକୁଛି ଆମ ଆଜ୍ଞାକୁ ସାଙ୍ଗେ ସାଙ୍ଗେ ଡାକୁଛି ଆଜ୍ଞା ସାରେ ମାଲିକ ବାଜିବଲୋ କଣ କରୁଛୁ ଏରା ଆଜ୍ଞା ନମସ୍କାର ଆଜ୍ଞା ଆଜ୍ଞା ନମସ୍କାର ତତେ କିଏ କହିଲା ପିନ୍ଧିବାକୁ ଆଜ୍ଞା ନମସ୍କାର ଆଜ୍ଞା କହିଲେ ନଙ୍ଗୁ ହେଇକି ଠିଆ ହେଇଥାନ୍ତି ନଙ୍ଗୁ ହେଇକି ନା କଣ ଆଜ୍ଞା ଏଟା ଟେକା ଭିଡ଼ି ଦେଲେ ବଳ ଆସିବ ଆଜ୍ଞା ଏଟା କଣ ତୋର ଏ ଏଟା କଣ ଡାକ ଆଁ ଡାକ ଆରେ ଡାକଟା ଆମେ ଆଜ୍ଞା କୁଆ ଗଲେ ସେଇଠି ସେପଟେ ଶୋଇଛନ୍ତି ଏପଟେ ଶୋଇଛନ୍ତି ଇଏ ସବୁ ପକା ଅଛି ଏଠି ଶୋଇଲେ ରହ ମୁଁ ଦେଖିକି ଯା ଆଜ୍ଞାଙ୍କୁ ଦେଖିକି ଆସ କହୁଛନ୍ତି ମତେ ନଡୁ ଦେଲେ ନାଇଁ ଆରେ ଏଠି କଣ ବାହାଘର ଗୁଆ ପଡିଥିଲା ତାକୁ ନଡୁ ଦେଲା ତାଙ୍କ ପାଇଁ ନଥିଲା ଆଉ ତୋ ପାଇଁ ଅଛି ମୋ ପାଇଁ ନଡୁ ରଖିଛ ହଁ ନାଇଁ ମୋର ନଡୁ ଦରକାର ତୁ ଲଡୁ ଖାଇବୁ ନାଇଁ ନଡୁ ଖାଇବୁ ଲଡୁ ନଡୁ ଖାଇଲେ 10 ପୋକ ଉପର ମୁଁ ହେବେ ନଡୁ ମୁଁ ଆଉ ଖାଇବିନି କଣ ତୁ ଖାଇଛୁ ଲଡୁ ଖାଇବୁ ନାଇଁ ମୁଁ ଖାଇବିନି ଆଉ କଣ ଖାଇବୁ ନାଇଁ ମୋର କିଛି କହ କଣ ଖାଇବୁ ନାଇଁ ମୋର କିଛି ଖାଇବାର କହ ଅଙ୍ଗୁରୁ ଖାଇବି ଆ ଅଙ୍ଗୁରୁ ଖାଇବି ଅଙ୍ଗୁର ଖାଇବୁ ଯା ସେ ବୃକ୍ଷରେ ଅଛି ଖାଇବୁ କୋଉଠି ଏଇଠି କାଇଁ କୋଉଠି ତୁ ଗପ ଯା ପାଖକୁ ଦେଖିବୁ ନାଇଁ ମତେ ଦେଖା ଯା। ନାଇଁ ଦେଖା ଯାଉନି ମାନେ ଯିବି ଯା ନାଇଁ ଦେଖା ଯାଉନି ମାନେ ମୁଁ ଯିବି ଯାଉଛି ଖାଇଲୁ ଏମିତି କହିଥାନ୍ତା କହିବୁ କଣ ହେଇଥାନ୍ତା ପଶି ପଡ଼ିଥାନ୍ତି କୁଆଡେ ବସିଥାନ୍ତୁ ଏ ଚରୁକୁ ତୁ କୋଉ ଉପରେ ଅଛୁ କି ଆଉ କୋଉ ଉପରେ ଅଛୁ ତୁ ବାଦୁ ଦାଦୁ ଯୁଆଡ଼େ ପାଉଛନ୍ତି ଇଆଡ଼େ ଖାଲି ବାଡ଼ଉଛନ୍ତି ମୁଁ ନାଇଁ ପଳେଇବି ଏଠୁ। ଏ ମୋର ଘୋଡ଼ା ଦରକାର ନାହିଁ ତମେ ରଖ ମୁଁ ଘୋଡ଼ା ନବୁନୁ ନାଇଁ ମୋ ଦରକାର ଘୋଡ଼ା ନବୁନୁ ନାଇଁ ମୋ ହଁ ନେବି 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 ତମର ଆଜ୍ଞା ଅଛନ୍ତି ଏ ଆଜ୍ଞା ଅଛନ୍ତି ଆମର ଆଜ୍ଞା ଅଛନ୍ତି କିନ୍ତୁ ମୋର ଘୋଡ଼ା ଦରକାର ନାହିଁ ଘୋଡ଼ା ନବୁ ଯା ତମ ଆଜ୍ଞାକୁ ଡାକିବୁ ତତେ ପୁଅ କୁତୁ କୁତୁ ଲାଗୁଛି ଆଉ ନାଚ କରେ ବୃକ୍ଷ ଜାତିରେ କଥା ହଉଛୁ ନାଇଁ ମୁଁ ଏତେ କହୁଥିଲି ନା ଆଉ ଯା ତମ ଆଜ୍ଞାକୁ ଡାକିବୁ ଏ ଯା ଏଇଠୁ ଡାକିଦେଲେ ତ ଆମ ଆଜ୍ଞା ଅଛି ଆଉ। ଡାକେ ଆଜ୍ଞା ମାଲିକ ଅନା ପୁଅ ଚିହ୍ନୁଛି ମତେ କିଏ ବୋଲି କିଛି କହୁନେଇ ବୋଲି କହେ ମ କହେ ତାକୁ କହୁନି ବୋଲି ତାକୁ ଡାକ ତମ ଆଜ୍ଞାକୁ ଡାକୁଛି ସେ ଶୁଣୁ ଆଉ ଥରେ ଡାକେ ଆଜ୍ଞା କାହିଁ କେହି କୁଆଡ଼େ ଦୂର ଦୌଡ଼ାନ୍ତି ଆଜ୍ଞା ଇଆଡ଼ୁ ଦୌଡ଼ୁଛନ୍ତି ବୋଧେ ଆଉ ଆଜ୍ଞା ଆଜ୍ଞା ତମେ ଏଠି ଠିଆ ହେଇକି କଣ ଦେଖୁଛ ବାଡ଼େଇକି ମୋ ଗାଣ୍ଡି ପଟି ଯାଏ ତମେ ଠିଆ ହେଇକି ଦେଖୁଛ ଆଉ କଣ ଅଛି ତ ସବୁ ପକେଇ ଆଜ୍ଞା ନମସ୍କାର ଆଜ୍ଞା ମୋ ନୁଗାଗୁରା ଆଜ୍ଞା ମୋ ନୁଗାଗୁରା ଏଇଟା ମୋ ନୁଗାଗୁରା ଆଜ୍ଞା ପିନ୍ଧିଲୁ କଣ ପାଇଁ ଏଁ କଣ ପାଇଁ ପିନ୍ଧିଲୁ ଆଜ୍ଞା ଶୀତ ହଉଛି ଆଜ୍ଞା ଖୋଲେ ନଙ୍ଗୁ ହେଇକି କେତେ ସମୟ ଠିଆ ହେବି ଆଜ୍ଞା ଖୋଲି ତ ମୁଣ୍ଡ କରିକି ବାୟା ହେଇଯିବ ନାଇଁ ଆଜ୍ଞା ଏଇଟା ଏଇ ଥାଉ ଆଜ୍ଞା ଏତିକି ଥାଉ ଏ ଚନ୍ଦାଟା ଆଜ୍ଞା ଘୋଡ଼ା ଏ ଘୋଡ଼ା ନାଇଁ ଆଜ୍ଞା ଗୋଡ଼ ନାଇଁ ଆଜ୍ଞା ଆଜ୍ଞା ଆଠ ବିନ୍ଦୁଛି ଆଜ୍ଞା ନାଇଁ ଆଜ୍ଞା ଘୋଡ଼ା ଆମେ ତତେ ଘୋଡ଼ା ଦବୁନୁ ଏଟା ଖୋଲ ନାଇଁ ନାଇଁ ମୁଁ ଖୋଲିଥିଲି
ଖୋଲିଥିଲି ପରା ଖୋଲେ ଆରେ ଖୋଲିଥିଲି ଆହୁରି ଖୋଲେ ମିଛ କଥା କହିଛୁ ମୋ ନାଁ ନାଇଁ ତୋ ନାଁରେ ମୁଁ କିଛି କହିନାହିଁ କହିଛୁ ନାଇଁ କହିନି କହିଛୁ ସତ କଥା କହ ତୁ କହିଛୁ ନା କହିବୁ ନାଇଁ ମୁଁ କହିନି ହଁ ମୁଁ କହିଛି କଣ କହିଛୁ କେଜାଣି ହାଁ କେଜାଣି ଜାଣିନୁ ନାଇଁ ମୁଁ ଜାଣିନି ଜାଣିନୁ କଣ କହିଛୁ ନାଇଁ ଖୋଲେ ନାଇଁ ଆଉ ଖୋଲିନି। ଖୋଲେ ଖୋଲିବୁନି ନାଇଁ ଆଉ ଖୋଲିନି। ତାହେଲେ ଆଉ ଗୋଟେ ଗୀତ ଗା ଏ? ଆଉ ଗୋଟେ ଗୀତଟେ ଗାଇକି ନାଚ ଆଉ ଗୀତ ମୁଁ ଜାଣିନି ଆଜ୍ଞା ଜାଣିଛୁ ଏ? ଆଉ ଗୀତ ମୁଁ ଜାଣିନି ଜାଣିଛୁ ଗା ଗା ଗାଇବି ହଁ ମାଲପୁଇ ତୁ ବୁଲୁଛୁ କାଇ ଭଲ ମଣିଷ ଧନିଆ ବାଇ ମାଲପି ତୁ ବୁଲୁଛୁ କାଇ ଭଲ ମଣିଷ ଧନିଆ ଭାଇ ଇଏ ଟେନସନରୁ ହେଇଯିବୁ ଫ୍ରି ଖରାବେଳେ ଦୁଦୁବି ନାଚ କଲା ନାଚ ଆସିନାଇ ନାଚ ଆସିନି ନାଇଁ ମତେ ନାଚ ଆସିନି ହଁ ନାଇଁ ମତେ ନାଚ ଆସିନି କ'ଣ ପାଇଁ ଆସିନି ଆସିଲେ କ'ଣ ପାଇଁ ଆସିନି ଶିଖିଲୁଣୁ କାହିଁକି ମତେ ମୋ ବୋଉ ଶିଖେଇନି ବୋଉ କ'ଣ ପାଇଁ ଶିଖେଇନି ତତେ ମୁଁ ଶିଖେଇ ତମ ଆଜ୍ଞା ଶିଖେଇ ନାହାନ୍ତି ଆମ ଆଜ୍ଞା ଶିଖେଇବେ ଶିଖେଇବେ ହଁ। କେତେବେଳେ ଶିଖେଇବେ ତତେ ଏଇନୁ ଶିଖେଇବେ ରହୁନୁ ମୁଁ ଆମ ଆଜ୍ଞା ଡାକୁଛି ଏଇଠି ନା କହୁନ ନାଚିଲୁନି କ'ଣ ପାଇଁ ଆରେ ମତେ ନାଚ ଆସିନାହିଁ ନାଚ ଆସିଛି ନାଚିବୁ ନାଇଁ ନାଚ ଆସି ତୁ ବହୁତ ଭଲରେ ନାଚିବୁ ନାଚ ଆସି ନାଚ ନାଇଁ ନାଚ ଆସି ନାଚ ଆରେ ନାଚ ଆସି ରେ ନାଚ ନାଚ ଆଉ ତମ ଆଜ୍ଞା ଅଛନ୍ତି ଆଉ ତମ ଆଜ୍ଞା ଅଛନ୍ତି ଆମ ଆଜ୍ଞା ଅଛନ୍ତି ହାଁ? ତେଣୁ ଡାକିଦେବି ସେ ନାଚ ଶିଖେଇଦେବେ କାହାକୁ ନାଚ ଶିଖେଇବେ? ଦେଖେଇଦେବେ ଆମକୁ ଶିଖେଇବେ ନାଇଁ ନାଇଁ ସେ ନାଚ ଦେଖେଇବେ ସିଏ ଏଇଠୁ ଡାକିଲେ ପରା ଆମ ଆଜ୍ଞା ଆସିବେ ଯା ତମେ ନାଚ ଦେଖିବ ଟି ହଁ। ଆମ ଆଜ୍ଞା ନାଚ ଦେଖେଇଦେବେ ଆଜ୍ଞା କୁଆ ଗଲେ କିରେ କରୁନାହାନ୍ତି ଆଜ୍ଞା ଇଏ ଶଶୁର ପଶୁ ବୁନେଇ ବୋଧେ ଆଜ୍ଞା ହଁ ତ ଏଇଠି କ'ଣ ଝୁଣୁ ଝୁଣୁ ସାଉଣ୍ଡ ହେଲାଣି ତମେ ଏଠି କ'ଣ କରୁଥିଲ ବାଡ଼େଇକି ମୋ ପିଚା ପିଚା ପଟେଇ ସାରିଲେ ଏଠି ଠିଆ ହେଇକି ଦେଖୁଛ